ଗୋରା ହେବାକୁ ଚାହାନ୍ତି ଯଦି, ରାତିରେ ଶୋଇବା ସମୟରେ ଲଗାନ୍ତୁ ଏହି ତିନୋଟି ଜିନିଷ। ଏମିତିରେ ଆପଣ ଗୋରା ହେବା ପାଇଁ ବହୁ ପ୍ରକାର ଜିନିଷ ବ୍ୟବହାର କରିଥାନ୍ତି, କାରଣ ସମସ୍ତେ ଚାହାନ୍ତି ତାଙ୍କ ଶରୀର ଆକର୍ଷଣୀୟ ଦେଖାଯାଉ। ଯଦି ଆପଣ ସମସ୍ତ ଉପାୟରୁ ଥକିଯାଇ ଏଯାଏଁ ବି ପରିଣାମ ପାଇନାହାନ୍ତି, ତେବେ ଆଜିର ମୋ ଏ ଭିଡ଼ିଓ ନିହାତି ଦେଖନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ହଳଦୀ ବିଷୟରେ ସମସ୍ତେ ଜାଣିଥିବେ କି ଏହା ଆମ ସ୍କିନ୍ ପାଇଁ କେତେ ଲାଭଦାୟକ ଅଟେ। ଏହା ଏକ ପ୍ରାକୃତିକ ଔଷଧ ଅଟେ। ରାତିରେ ଶୋଇବା ସମୟରେ ଚେହେରାକୁ ଭଲ ଭାବେ ଧୋଇ ଦିଅନ୍ତୁ। ହଳଦୀ ପାଣିରେ ମିଶାଇ ପେଷ୍ଟ ବନାନ୍ତୁ ଏବଂ ଚେହେରାରେ ଲଗାନ୍ତୁ। ସକାଳୁ ଉଠି ଚେହେରାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଚେହେରାରେ ଚମକ ଆସିଥାଏ ଏବଂ ଆପଣଙ୍କ ତ୍ୱଚା ଗୋରା ହୋଇଥାଏ। ଏହି ସାମାନ୍ୟ ଉପାୟ ଦ୍ୱାରା ଆପଣ ଗୋରା ହୋଇପାରିବେ। କିନ୍ତୁ ଯେଉଁମାନଙ୍କୁ ଇସନଫୁଲିଆ ଅଛି, ସେମାନେ ଏହାକୁ ରାତିରେ ମୁହଁରେ ଲଗାଇ ଶୁଖାନ୍ତୁ ନାହିଁ। ଏହାଦ୍ୱାରା ଥଣ୍ଡା ହୋଇଥାଏ। ଦ୍ୱିତୀୟରେ, ନଡ଼ିଆ ତେଲରେ ଲେମ୍ବୁର କିଛି ରସ ମିଶାଇ ପ୍ରତ୍ୟେକ ଦିନ ରାତିରେ ନିଜ ଚେହେରାରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଚେହେରା ପ୍ରାକୃତିକ ଚମକ ଆସିଥାଏ ଏବଂ ଆପଣଙ୍କ ସ୍କିନ୍ର ଉଜ୍ଜ୍ୱଳତା ବଢ଼ିଥାଏ। ତୃତୀୟ ଏବଂ ଶେଷରେ, ଯେବେ ବି ଆପଣ ସ୍ନାନ କରିବାକୁ ଯାଉଛନ୍ତି, ତେବେ ଆପଣ ସାବୁନର ପ୍ରୟୋଗ କରନ୍ତୁ ନାହିଁ। ସର୍ବଦା ମୁଲତାନୀ ମିଟ୍ଟିର ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣଙ୍କ ଚେହେରାରେ ଆଶ୍ଚର୍ଯ୍ୟକାରୀ ଚମକ ଆସିଥାଏ। ଏହାର ବ୍ୟବହାର ଦ୍ୱାରା ଆପଣଙ୍କ ରଙ୍ଗରେ ପରିବର୍ତ୍ତନ ଆସିଥାଏ ଏବଂ ଆପଣ ସୁନ୍ଦର ବି ଦେଖାଯାଆନ୍ତି।